ଗରିବ ବିପିଏଲ୍ ପରିବାରଙ୍କୁ ସରକାର ଯୋଗାଇ ଦେଇଛନ୍ତି ବିଦ୍ୟୁତ୍ ସେବା। ମାତ୍ର ବିଭାଗୀୟ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ପାଇଁ ବର୍ଷେ ହେଲା ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇ ଆସୁଛନ୍ତି 100 ବିପିଏଲ୍ ପରିବାର। ବାରକୋଟ ବ୍ଲକର ପାଚେରୀପାଣି ଗାଁରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ କାଳିଆପାଳ ପଞ୍ଚାୟତର ପାଚେରୀପାଣି ଗାଁରେ ବସବାସ କରନ୍ତି 100ଟି ପାଉଡ଼ି ଭୂୟାଁ ଆଦିମ ଜନଜାତି ପରିବାର। ଏହି ଜନଜାତି ଲୋକଙ୍କୁ ସରକାର ଗତ 2018-19 ମସିହାରେ ଯୋଗାଇ ଦେଇଥିଲେ ବିଦ୍ୟୁତ୍ ସେବା। ଦୁର୍ଗମ ବଣ ପାହାଡ଼ ଘେରା ଅଞ୍ଚଳରେ ବସବାସ କରୁଥିବା ଲୋକେ ବିଦ୍ୟୁତ୍ ଆଲୁଅ ଦେଖି ନାହିଁ ନଥିବା ଖୁସି ଅନୁଭବ କରିଥିଲେ। ମାତ୍ର ଲୋକଙ୍କ ଖୁସି କିଛି ଦିନ ପରେ ମଉଳିଗଲା। ଗାଁକୁ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବାର କିଛି ଦିନ ପରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଗୁଡ଼ିକ ଅଚଳ ହୋଇଯିବାରୁ ଗାଁରେ ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଲା। ସେହିଦିନଠାରୁ ଆଜକୁ ବର୍ଷେ ହେଲା ଗ୍ରାମବାସୀ ଘନ ଅନ୍ଧକାରରେ ଜୀବନ ବିତାଇ ଆସୁଛନ୍ତି। 3 ବର୍ଷ ହେଇଗଲାଣି ଦେଇଛି, ବର୍ତ୍ତମାନ ଏଇ ବର୍ଷେ ହେଲା ଜଳୁନି। ଆପଣ କ'ଣ ହେଲା ଦେବାନି ଲାଇଟ୍, କିଛି ସମସ୍ୟା ବୁଝିବାନି। ଆଉ ହାତୀ ଫାତି ବହୁତ ହିଂସ୍ରଜନ୍ତୁ ବାହାରି ପଡ଼ୁଛନ୍ତି। ଏବେ ଆମେ ବହୁତ ଅସୁବିଧାରେ ଅଛୁ। ସୋଲାର ଲାଇଟ୍ ବି ଜଳୁନାହାନ୍ତି। ଇଏ ଆମର ଗାଁରେ 100 ଉପରେ ବସ୍ତି ଅଛନ୍ତି। ବିଡ଼ମ୍ବନାର ବିଷୟ ହେଲା, ପାଉଡ଼ି ଭୂୟାଁ ଜନଜାତିର ବିକାଶ ତଥା ଲୋକଙ୍କୁ ମୌଳିକ ସେବା ଯୋଗାଇ ଦିଆଯାଉଥିବା ନେଇ ସ୍ଥାନୀୟ ପ୍ରଶାସନ ଡିମଡିମ ପିଟୁଛନ୍ତି। ହେଲେ ବର୍ଷେ ହେଲା ବିଦ୍ୟୁତ୍ ସେବାରୁ ବଞ୍ଚିତ ଥିବା ଏହି ଆଦିମ ଜନଜାତି ଲୋକଙ୍କ ସମସ୍ୟା ବୁଝିବାକୁ ଏଯାଏଁ ପ୍ରଶାସନ କିମ୍ବା ବିଭାଗୀୟ କର୍ତ୍ତୃପକ୍ଷଙ୍କ ତିଳେ ହେଲେ ବି ଆନ୍ତରିକତା ଥିବା ଭଳି ମନେ ହେଉନାହିଁ। ଦେବଗଡ଼ରୁ ସରୋଜ ଶତପଥୀ, ଇଟିଭି ଭାରତ।